ପିଲାଟି ଓଢଣାଟା ଦେଲ ପଚାରିବି ତ ଦେଢଶୁର ନା କଣ ହେଇଛି? ନନା ତାଙ୍କର କିଏ କାଟି ଦେଇଛି। ଲୁଗା ନାଇଁ ତା ଭିତରଟା ସିପନ ନାଇଁ ତାଠୁ ଟିକେ ତଳୁ ମନ ତାଠୁ ହାତ ଲମ୍ବା ତଳୁ। ନା ନା ଆଉ ତଳକୁ ଯାଇ ହବନି କାରଣ ସେ ଚାନ୍ଦିପୁର ମିସାଇଲ ଭଣ୍ଡାରଟା ଅଛି ତ ସେଠିକି ଆଉ ଯାଇ ହବନି। ହଁ ସେଇ ମିସାଇଲ ଭଣ୍ଡାରଟାକୁ ତାଙ୍କର କିଏ କାଟି ଦେଇଛି। ଭାରତର କେତେ ବଡ ଲସ୍। ନା ନା ନାଇଁ ରେ ଭାରତର ଜମା ଲସ୍ ହେଇନି ମ ଲସ୍ ଟା ମୋର ହେଇଛି। ମିସାଇଲ ଟା କାର କଟି ନାହିଁ ମିସାଇଲ ଟା ସିଧା ଆସି ମୋ ଗାଣ୍ଡରେ ପଶି ଯାଇଛି। କି ଯନ୍ତ୍ରଣା ସେଠି ଟିକେ ଶୋଇଲା ବେଳକୁ ପଞ୍ଚଣା ମାରିକି ଶୋଇବ ହେଲା ଯନ୍ତ୍ରଣା ଜୋର ହଉଥିବ। ବୁଝିଲ ନନା ମୋ ପିଲା ଓଢଣାଟା ଦେଇକି ତମେ ସେପଟେ ମୁଁ ଏପଟେ। ହଁ କୁହ। ବୁଝିଲ ନନା ସାମାନ୍ୟ ଖବର ପାଇଁ ଘର ଜବର କଳି। ସିଏ ତାଙ୍କର କଟାକଟି ହେଇଛନ୍ତି ଇଏ ତାଙ୍କ କଥାରେ ପଡିକି ପୁରା ଛିଣ୍ଡେଇ ଦବା ପରିସ୍ଥିତି। ଦେଖ ଭୁଲଟା ସ୍ତ୍ରୀର ଅଛି ସ୍ୱାମୀର ଅଛି ମୁଁ ମାନୁଛି। ଇଏ କିନ୍ତୁ ସେତିକି ବେଳୁ ଚଲେଇଛନ୍ତି ଭୁଲଟା ସ୍ତ୍ରୀର ସ୍ତ୍ରୀର